ଚାଲ ବୁଲିଯିବା ଯାଜପୁର ଟାଉନ୍, ଯାହାକି ଆମେ ଦେଖିବା ଜଗନ୍ନାଥ ମନ୍ଦିର, ତାପରେ ଦେଖିବା ଯମମା ସାତ ଭଉଣୀ ଆଉ ଆମ ବାରୁଣୀ ପଡ଼ିଆ। ଚାଲ ଦେଖିଯିବା। ଦେଖନ୍ତୁ, ବହୁତ ପୁରାତନ ମୂର୍ତ୍ତି ଯାଜପୁର ଟାଉନରେ ଆମର ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛି, ଯାହାକି ବହୁତ ଭାଙ୍ଗି ଭୁଙ୍ଗି ଯାଇଛି। ଦେଖନ୍ତୁ ଦେଖନ୍ତୁ, ବହୁତ ପୁରାତନ ମୂର୍ତ୍ତି ଯାହାକି ଆମର ଜଗନ୍ନାଥ ମନ୍ଦିରରେ ମନ୍ଦିରର ଚାରିପାର୍ଶ୍ୱରେ ସାଇଡ଼ରେ ରହିଛି। ନା, ଜଗନ୍ନାଥ ଯାହାର ମନ୍ଦିର ଫୁଟିବା କଥା ଆମର ଫୁଟି ସାରିଛି। କାରୁକାର୍ଯ୍ୟ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ଯାଜପୁର ଟାଉନର। ତମର ଆମ ଫୁଟିବ କି? ଜଗନ୍ନାଥ ମନ୍ଦିର ରଜା ଯଯାତି କେଶରୀ ସ୍ଥାପନା କରିଥିଲେ ଆମର ଜଗନ୍ନାଥ ମନ୍ଦିର, ଯାହାକି ବହୁତ ପୁରାତନ ମନ୍ଦିର। ତା ମଧ୍ୟରୁ ଆମର ଯାଜପୁର ବହୁତ ସୁନ୍ଦର ମନ୍ଦିରଟିଏ ଦେଖନ୍ତୁ, ଯାହାକି ବହୁତ ଟୁରିଷ୍ଟ ଆସନ୍ତି ଏଠି ବୁଲିବା ପାଇଁ। ହଁ। ସେଠୁ କାହିଁ ଆଉ କିଛି କହିଲା ନାହିଁ। ତୁ କହିବୁ ଗାଈ ଗୋଟିଏ ପିଲାର କହିଲା, ସେ କଥା ପଚାର, ମୁଁ ଲାଇନ୍ ଅଛି, ତୁ କହିବୁ। ମନ୍ଦିର ଚାରିପାର୍ଶ୍ୱରେ ସୁନ୍ଦର କଳାକାର କାରନାମା ହେଇଛି। ଟଙ୍କା ନରି ଦିଟା। ହଁ ବା। ଏଠି ବିବାହ, ବ୍ରତଘର, ବାହାଘର ମଧ୍ୟ ବି ହୁଏ। କହୁନୁ। ସ୍କିପ୍ କରିବେନି ଭିଡ଼ିଓକୁ, ପୁରା ଦେଖିବେ, ଯାହାକି ବହୁତ ଭଲ ଲାଗିବ ତୁମକୁ ଭିଡ଼ିଓ। ପରବର୍ତ୍ତୀ ସମୟରେ ଆପଣମାନେ ବୁଲିବାକୁ ଆସିପାରିବେ ଯାଜପୁର ଟାଉନର ଜଗନ୍ନାଥ ମନ୍ଦିର। ଆମର ବାରୁଣୀ ପଡ଼ିଆ ଆଉ ବାରୁଣୀ ସ୍ଥାନ, ବୈତରଣୀ କୂଳ ଆପଣ ଦେଖନ୍ତୁ। ଯମମା ସାତ ଭଉଣୀର ମନ୍ଦିର। ଚାଲନ୍ତୁ ବୁଲି ଦେଖିବା ଏବେ ଆମେ ଯାଜପୁର ଟାଉନର ଜଗନ୍ନାଥ ମନ୍ଦିର, ଯମମା ସାତ ଭଉଣୀ, ତା ସହିତ ସୁନ୍ଦର କାରୁକାର୍ଯ୍ୟର ହୋଇଥିବା ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଏବଂ ହନୁମାନ ମନ୍ଦିର, ଯାହାକି ଆମର ଭାଙ୍ଗି ଯାଇଥିବା ମୂର୍ତ୍ତିମାନ ତାକୁ ଗୋଟେ ସାଇଡ଼ରେ ରହିଛନ୍ତି। ଯମମା ସାତ ଭଉଣୀଙ୍କର ଦର୍ଶନ କରୁଛନ୍ତି। ତାପରେ ବୈତରଣୀ କୂଳ। ତାପରେ ଦେଖନ୍ତୁ ଆମର ନୂଆର ବ୍ରିଜର ଯେଉଁ ସେତୁ ହେଇଛି, ଏଇଠି ବଳି ପଡ଼ନ୍ତି। ଆମର ମାଆଙ୍କ ସାମ୍ନାରେ ବଳି ପ୍ରଥା ରହିଛି ଆମର ସନାତନ ଶାସ୍ତ୍ରରେ। ଯମମା ସାତ ଭଉଣୀଙ୍କ ଦର୍ଶନ କରୁଛନ୍ତି ଆପଣ। ସ୍କିପ୍ କରନ୍ତୁନି ଭିଡ଼ିଓକୁ, ପୁରା ଯାଏଁ ଦେଖନ୍ତୁ। ମାଆଙ୍କର ଦର୍ଶନ କଲେ ଆମେ, ତାପରେ ଆମେ ମାଆଙ୍କ ଦର୍ଶନ ସରିଲା ପରେ ଆମେ ବୁଲିବା ମନ୍ଦିରର ଚାରିପାର୍ଶ୍ୱ, ପାର୍ଶ୍ୱ ଦେବତା। ଭକ୍ତମାନଙ୍କର ବହୁତ ଭିଡ଼ ଯୋଗୁଁ ମନ୍ଦିର ପ୍ରାୟ ଟାଇମ୍ରେ ଖୋଲା ରହେ, ଆଉ ଠିକ୍ 1ରୁ 4ଟା ଯାଏଁ ବନ୍ଦ ରହେ ମନ୍ଦିର। ଜଗନ୍ନାଥ ମନ୍ଦିରର ଅରୁଣ ସ୍ତମ୍ଭ ଆଉ ଜଗନ୍ନାଥ ମନ୍ଦିର ଓ ସୂର୍ଯ୍ୟ ଉଦୟ।